ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଶ୍ରାବଣ ମାସରେ ଆଠ ଗୋଟିଏ ରାଶି ଉପରେ ଭଗବାନ ଶିବଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି ଯାହାଫଳରେ ଏହି ଆଠ ଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଧନବାନ ଏହି ଶ୍ରାବଣ ମାସଟି ଭଗବାନ ମହାଦେବଙ୍କର ଅଟେ ଏବଂ ଏହି ଶ୍ରାବଣ ମାସଟି ଶିବ ଭଗବାନଙ୍କୁ ସମର୍ପିତ ଅଟେ ଏହି ବର୍ଷର ଶ୍ରାବଣ ମାସଟି ଅନେକ ଶୁଭଯୋଗ ନେଇକରି ଆସୁଅଛି ଗ୍ରହମାନଙ୍କର ଚଳନରେ କିଛି ପରିବର୍ତ୍ତନ ହେତୁ ସମସ୍ତ ଲୋକମାନଙ୍କର ଜୀବନ ଉପରେ କିଛି ନା କିଛି ପରିବର୍ତ୍ତନ ସର୍ବଦା ଆସିଥାଏ ଯେଉଁ ବି ରାଶି ଉପରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ ବା ଅନୁକୂଳ ରହିଥାଏ ସେମାନଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ କିନ୍ତୁ ଯେବେ ବି କୌଣସି ରାଶି ଉପରେ ଗ୍ରହମାନଙ୍କର ସ୍ଥିତି ପ୍ରତିକୂଳ ରହିଥାଏ ସେଥି ଲୋକମାନଙ୍କୁ ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ ଏଥିପାଇଁ ପ୍ରତ୍ୟେକ ଲୋକମାନଙ୍କ ଜୀବନ ଉପରେ ରାଶି ଏବଂ ନକ୍ଷତ୍ରମାନଙ୍କର ବହୁତ ମହତ୍ଵ ରହିଥାଏ ଜ୍ୟୋତିଷଶାସ୍ତ୍ର ଗଣନା ଅନୁସାରେ ଶ୍ରାବଣ ମାସ ବର୍ଷର ସବୁଠାରୁ ପବିତ୍ର ମାସ ବିଚାର କରାଯାଏ ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିଛି ଏପରି ବନୁଅଛି କି ଆଠ କୋଟି ରାଶିମାନଙ୍କ ପାଇଁ ଏହି ଶ୍ରାବଣ ମାସରେ ବନୁଅଛି ମହାସଂଯୋଗ ଏମାନଙ୍କୁ ଭଗବାନ ଶିବଙ୍କ ଅପାର କୃପା ମିଳିବ ଏବଂ ଯେଉଁଥିପାଇଁ ଏହି ଆଠ କୋଟି ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଏମାନଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ ଓ ଧନ ଉପାର୍ଜନରୁ ନୂଆ ନୂଆ ଅବସର ପ୍ରାପ୍ତ ମଧ୍ୟ ହେବ ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ମଧ୍ୟ ହେବ ଏହି ରାଶିର ଲୋକମାନଙ୍କ ଭାଗ୍ୟ ଭଗବାନ ଭୋଳାବାବାଙ୍କ କୃପା କାରଣରୁ ଏମାନଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି ବେପାରୀମାନେ ଅଧିକରୁ ଅଧିକ ଧନ ଲାଭ କରିବେ ଏବଂ ନିଜର ବୁଦ୍ଧିମତା କାରଣରୁ ଏମାନେ ଅଧିକରୁ ଅଧିକ ଧନ ରୋଜଗାର କରିପାରିବେ ଯାହାଫଳରେ ଏମାନେ ଧନବାନ ହେବାକୁ ଯାଉଛନ୍ତି ବାଲି ଗୋଡ଼ି ସିମେଣ୍ଟ ଓ ଲୁହା ଜନିତ ବେପାରୀମାନଙ୍କୁ ଏହି ମାସରେ ସବୁଠାରୁ ଅଧିକ ଧନଲାଭ ହେବ ଏହି ରାଶିର ଲୋକମାନଙ୍କ ଉପରେ ଭଳନାଥଙ୍କ କୃପା କାରଣରୁ ଉନ୍ନତିର ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି କର୍ମକ୍ଷେତ୍ରରେ ବାଧାବିଘ୍ନ ସବୁ ଦୂର ହେବାକୁ ଲାଗିବ ଓ ଏମାନଙ୍କର ଶତ୍ରୁ ପରାଜିତ ହେବେ ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ ମଧ୍ୟ ହେବ ସମାଜରେ ମାନସମ୍ମାନ ବୃଦ୍ଧି ପାଇବ ଓ ମହିଳାମାନେ ଖୁସିରେ ଜୀବନଯାପନ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ପ୍ରାପ୍ତ ମଧ୍ୟ କରିବେ ଏମାନଙ୍କୁ କୌଣସି ଖୁସି ଖବର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି ଓ ସମ୍ପତ୍ତି ସମ୍ବନ୍ଧିତ ବାଦ ବିବାଦ ସବୁ ଦୂର ହେବାକୁ ଲାଗିବ ନୂଆ ଜିନିଷ କିଣିବେ ଓ শান্তি বজায় র জীবন সাথী পাইবে ও অধুরা কাম পূর্ব হওয়ার যাচ্ছি সামাজিক কার্য সফলতা হাসল করবে এবং এই রাশির ব্যক্তি মানে সরকারি কামরে প্রাপ্ত করবে প্রভু প্রত্যেক আস্থা বড় ও এমানে ধর্ম কাজে অধিক আগ্রহী মধ্যে ধার্মিক সভারে রহিবে। মন আপনার পবিত্র রহিব। রহব থিবা লোক কিছু সাহায্য সহযোগ মধ্যে দেখিবে করি শুভফল প্রাপ্তি করিবে। এক ভল সুযোগ অপেক্ষা করি রয়েছে বা আসুক কৌশো সুযোগকে হাত ছড়া করি নিজের স্বাস্থ্যক যত্নবান রুহতু ও নিজ প্রত্যেক অবহেলা করতু না এই শ্ৰাৱণ মাছ আঠগোটি ৰাশিৰ লোক বহুত নোৱাৰন আনিক আছুৰি এমানকৰ জীৱনৰে এপৰি কিছু ঘটিব যা এনে আগুৰু কেৱি চিন্তা কৰি নথে ছাত্ৰ ছাত্ৰী মানে এই শ্ৰাৱণ মাছৰে ইা মুক সফলতা হাসল ফ্ৰেণ্ডছ এবাৰ আচন্তু জানিবা সেই আঠগোটি ৰাশি মানে কেও মানে অটন্ত ত্ৰেণ্ড সেই আঠগোটি ভাগ্যশা ৰাশি মধ্য প্ৰথম ৰাশিটি হ'ল কুম্ভ ৰাশি ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି ତୃତୀୟ ରାଶିଟି ହେଉଛି ମକର ରାଶି ଚତୁର୍ଥ ରାଶିଟି ହେଉଛି ବୃଷ ରାଶି ପଞ୍ଚମ ରାଶିଟି ହେଉଛି କନ୍ୟାରାଶି ଷଷ୍ଠ ରାଶିଟି ହେଉଛି ମେଷ ରାଶି ସପ୍ତମ ରାଶିଟି ହେଉଛି ତୁଳାରାଶି ଏବଂ ଅଷ୍ଟମ ବା ଶେଷ ରାଶିଟି ହେଉଛି ମିଥୁନ ରାଶି ତେବେ ଫ୍ରେଣ୍ଡସ୍ ଏହି ରାଶି ମଧ୍ୟରୁ କେଉଁ ବି ରାଶି ଯଦି ଆପଣଙ୍କର ହୋଇଥାଏ ତେବେ କମେଣ୍ଟ ବକ୍ସରେ ଭଳଭାବଙ୍କର ଯେକୌଣସି ନାମ ନିଶ୍ଚୟ ଲେଖନ୍ତୁ ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚୟ କୁସୁମିତ ହେବ ଯାହା ସବୁ ଦୁଃଖ ରହିଛି ତା ନିଶ୍ଚୟ ଭଗବାନ ଭଳା ହେବା ନିଶ୍ଚିତ ଭାବରେ ଦୂର କରିବେ ତେବେ ଫ୍ରେଣ୍ଡସ୍ ଏହା ଥିଲା ସେହି ଆଠ ଗୋଟିଏ ଭାଗ୍ୟଶାଳୀ ରାଶି ଯେଉଁମାନେ ଏହି ଶ୍ରାବଣ ମାସରେ ହେବାକୁ ଯାଉଛନ୍ତି ଧନବାନ ଭଗବାନଙ୍କ ଆଶୀର୍ବାଦରୁ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି तेबेर फ्रेन्डस् आशाकु आपडियो पसन्द आसि पसन्द आसिए निश्चित भावी ल्याकु आउँप निडियो देखापे चाहे आम च्यानेकु सब्सक्राइब गरि पाख्या आसु बेल्ड आइकनको प्रेस गरिपलोड हुन भिडियो नोटिफिकेसन आपे सर्वप्रथम पापे भिडियो आपणको साङ्गान सह बहुत मत्रा सेयर तेब्रेन्डस् भिडियो देख्थ्यो धन्यवाद